परिवार तो किछि भी क्षति कर परबुनी तांकर किछि क्षति होबा को म देबिनी सेमिति तो करि परबुनी के बेबी भाबिनी दुर्गा तू मते जीति जीवु सेटा संभव नहे एटा तोरे गोटे मुखा बोली भाभी ने जहा को देखी समस्ते भाभी बे तू गोटे मर्डरर मर्डर करीचु ना तू बोल कोचु अरे मर्डर करबे त दूरर कथा मो मर्डर करबे कथा सपने के चिंता भी कर परबिनी ठीक अछि तू ताहले जानिबा को चाहुचु तू मर्डर करीचु कि नहीं एबे मु तते देखै देबी सतटा कोन तो कथा ना मो कथा देखिलु अरे सांग ये कौन आम को एमती डरा डर कौन एमें जनईदबा ना एबे से लोकर रक्त को नहीं निज मुहरे बोल दुर्गा तू सेमिति ही करिबो मु जेमिति चाहुची नहीं नहीं जहा कहुतिली कलु ना नहीं कौन जहा देखिलु तारा प्रमाण तते मिली गला तो तू मर्डर करी चुकी नहीं जानिलु तो एटा किछि नुहे दुर्गा आगो को एमिति अनेक किछि होबा को जाउची
ତୋ ପରିବାର ଲୋକେ ଯେତେବେଳେ ଜାଣିବେ ଯେ ତୁ ଗୋଟେ ହତ୍ୟାକାରୀ, ସେତେବେଳେ ସେମାନେ ତତେ କେମିତି ଭଲ ପାଇବେ ସେଇଟା ମୁଁ ବି ଦେଖିବି। ସ୍ତୁତିଙ୍କର ଏଇଟା ସ୍ୱାଭାବିକ ଶକ୍ତି ଯାହା ଜନ୍ମରୁ ତାଙ୍କ ପାଖରେ ଅଛି। ହଠାତ୍ ଦରକାର ପଡ଼ିଲେ ସିଏ ସେ ଶକ୍ତିକୁ ପ୍ରୟୋଗ କରି ବିପଦକୁ ସାମ୍ନା କରନ୍ତି। ଏବେ ମୁଁ ତାଙ୍କ ସହିତ ସେମିତି କିଛି କରିବି ଯାହାଦ୍ୱାରା ସେ ଏ ଘରର ମଙ୍ଗଳ ପାଇଁ ନିଜ ଶକ୍ତି ପ୍ରୟୋଗ କରିବା କଥା ସବୁବେଳେ ଚିନ୍ତା କରିବେ। ନିଜ ନିଜ ଶକ୍ତି ପ୍ରୟୋଗ କର ସ୍ତୁତି, ନିଜ ଶକ୍ତି ପ୍ରୟୋଗ କରି ସେ ନିଆଁକୁ ଲିଭାଓ, ଲିଭାଓ ସେ ନିଆଁକୁ। ନା ସ୍ତୁତି ତାଙ୍କ ଶକ୍ତି ପ୍ରୟୋଗ କଲେନି, ନିଆଁ ସ୍ତୁତିଙ୍କର କିଛି କ୍ଷତି କରିବା ଆଗରୁ ମୋତେ କିଛି କରିବାକୁ ହେବ। ମୁଁ ଆଜି ବହୁତ ଖୁସି ରୁଦ୍ର, କାରଣ ତୁମ ସହିତ ମୁଁ କିଛି ଭଲ ସମୟ କାଟିବାକୁ ସୁଯୋଗ ପାଇଲି। ଆଜି ଏଇଠି ମୁଁ ଆଉ ଗୋଟେ କଥା ବି କହିବାକୁ ଚାହେଁ, କାରଣ ସମୟ କେତେବେଳେ କଡ଼ ଲୁଟିବ ସେ କଥା କହିହେବନି। ଆଉ ମୁଁ ଯେଉଁ କଥା କହିବାକୁ ଚାହୁଁଛି ହୁଏତ ସେ କଥା କହିବାର ସୁଯୋଗ ହିଁ ପାଇବିନି। ରୁଦ୍ର, ତୁମେ ଅଲରେଡ଼ି ପ୍ରୁଫ୍ କରିସାରିଛ ତୁମେ ତୁମ ଘରର ଜଣେ ଭଲ ପୁଅ, ଜଣେ ଭଲ ଭାଇ, ଆଉ ମୋର ଜଣେ ଭଲ ଫ୍ରେଣ୍ଡ। ତମେ ତେଣୁ ଯଦି କେଉଁଠି ବି କିଛି ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ନିଜକୁ ଦାୟୀ କରିବା ବନ୍ଦ କର। ତମେ ଭାଙ୍ଗି ପଡ଼ିଲେ ଚଳିବନି, ବରଂ ସାହସର ସହିତ ପରିସ୍ଥିତିକୁ ସାମ୍ନା କର। ସବୁବେଳେ ତମେ ତମ ବାପା ମାମାଙ୍କ ପାଖାପାଖି ରୁହ। ତମେ କେବେ ଭାବିଛ ତମ ମାମାଙ୍କର ଯେଉଁ ଅବସ୍ଥା ସେଥିପାଇଁ ତମ ବାପା କେତେ ଟେନସନରେ ଥିବେ? ଏବେ ତେଣୁ ତମେ ଘରଠୁ ଆଉ ଘର ସମସ୍ୟାଠୁ ଦୂରେଇ ନ ରହି ବରଂ ତମ ବାପାଙ୍କ ପାଖାପାଖି ରହି ତାଙ୍କୁ ଧୈର୍ଯ୍ୟ ଓ ସାହସ ଦେବା କଥା। ମୁଁ ଏବେ ସିଓର ଯେ ତୁମ ଭଳି ଜଣେ ଭଲ ମଣିଷକୁ ଭଲ ପାଇ ମୁଁ କିଛି ବି ଭୁଲ କରିନି। ଆଜି ପ୍ରଥମ ଥର ପାଇଁ ଜୁହି ମୋତେ ଭଲ ପାଉଛନ୍ତି ବୋଲି କହିଲେ, ସତରେ ଶୁଣି ବହୁତ ଖୁସି ଲାଗିଲା। ହଉ, ମୁଁ ଏବେ ଆସୁଛି। ଜୁହି।
थैंक्स कौन पे सेठे तुम संगे देखा हबो बोली हम केबे भाबी नथली एक्चुअली कित समय एक रहया पई मु से जागा हो जाईथली आ सेठे तमे मो संगे रही मो एका कित्य को दूर कर देला सत कहू छी जोई बोझबळी मन होतवा मु मनटा को तमे बहुत हल्का कर देला जदी तमे सेमिति भाबुचो ताले सेईटा मो पई खुशी रो कथा मु सबु बेले तम संगे अछि बोली भाबी बरुद्र जेते बेले जो परिस्थिति रे तमे मते पाखरे चाहिबो सेते बेले मु तम पाखरे थिबी आई प्रॉमिस स्तुति तम हाथ तो पड़ी जाइए रुह मॉइंटमेंट नहीं किया उसे ना थाउ किसी तरह करने कौन पहन थाउ रुह मॉइंटमेंट नहीं किया उसे लगे दे भी जुही ऑइंटमेंट कोठी अच्छी नहीं किसी तरह का नहीं मुझे ठीक अच्छी सेट हम फॉलो हवरे देखी पालो ची गोड़ा मोड़ ही जाची ठीक से चाली पर ना थी कॉले कौन ना मुझे ठीक अच्छी ऑइंटमेंट कोठी तुम नीचे कहीं बो ना मुझे घर और सारा सब जिंसों खेले की देखी हुई सेट अच्छी गुड गर्ल जेजेमा तुम्हें एते ऊपर को उड़ी पार बोली मु जान नथिली जेमिति चालाक रे तुम से दीजो को बस्ती के नहीं टॉर्चर करलो तुमको मानिबा को पड़ियो जहां को मु भलो पाए त
ତାଙ୍କ ଭଲ ପାଇଁ ମୁଁ କିଛି ବି କରିପାରେ ରୂପା। ଯଦି ତୋ ଖୁସି ପାଇଁ ସବୁଦିନ ପାଇଁ ସ୍ତୁତି ଆଉ ଦୁର୍ଜୟକୁ ବାଟରୁ ହଟାଇବାକୁ ପଡ଼େ ତା ବି ମୁଁ କରିବି। ନାଇଁ ଜେଜେମା, ତମ କଥାରେ ମୁଁ ଏକମତ ନୁହେଁ। କୋଉ କଥା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ସ୍ତୁତିକୁ ମୁଁ ଖାଲି ମୋ ବାଟରୁ ହଟାଇବାକୁ ଚାହିଁନି ଜେଜେମା, ତାର ସବୁ ଚିହ୍ନ ଏ ଦୁନିଆରୁ ଲିଭେଇ ଦେବାକୁ ଚାହେଁ। ମାନେ ସ୍ତୁତି ମରିବା ଆଗରୁ ମୁଁ ପ୍ରଥମେ ଏଇଟା ଦେଖିବାକୁ ଚାହେଁ, ଦୀର୍ଘ 15 ବର୍ଷ ଧରି ଭାଇ ଯେମିତି ସ୍ତୁତିକୁ ଘୃଣା କରି ଆସୁଥିଲେ ପୁଣି ସେମିତି କରନ୍ତୁ। ସ୍ତୁତି ପାଇଁ ତାଙ୍କ ମନରେ ଏବେ ଯେଉଁ ଶ୍ରଦ୍ଧା ସହାନୁଭୂତି ଜାଗି ଉଠିଛି ସେସବୁ ଏଣ୍ଡ ହେଇଯାଉ। ଭାଇ ସ୍ତୁତିକୁ ଶତ୍ରୁ ବୋଲି ମନେ କରନ୍ତୁ ଆଉ ତାଠୁ ଦୂରେଇ ରୁହନ୍ତୁ, ତା ମୁହଁ ଚାହିଁବା ଅଶୁଭ ବୋଲି ଭାବନ୍ତୁ, ତାହେଲେ ଯାଇ ସ୍ତୁତି ମରିଗଲେ ତାଙ୍କୁ କିଛି ଫରକ ପଡ଼ିବନି। ସ୍ତୁତି ମରିଗଲା ବୋଲି ତାଙ୍କ ଆଖିରୁ ଟୋପେ ବି ଲୁହ ଝରିବନି, କି ସେ ମରିଗଲା ବୋଲି ସେ କେବେ ବି ମନ ଦୁଃଖ କରିବେନି କି ତାକୁ ମନ ବି ପକେଇବେନି। ତୁ ତାହେଲେ ଭାବିବୁ ଯେ ସ୍ତୁତିର ଚିହ୍ନ ପୁରା ଲିଭିଗଲା। ଏକ୍ଜାକ୍ଟଲି, କିନ୍ତୁ ମୁଁ ତାକୁ ଏତେ ସହଜ ମରଣ ଦେବିନି ଜେଜେମା। ମୁଁ ତା ମରଣ ସେତେବେଳେ ଦେଖି ଖୁସି ହେବି ଯେତେବେଳେ ସେ ଛଟପଟ ହେଇକି ମରିବ। ଶିବ ଯଦି ଭିତରକୁ ଚାଲି ଆସେ ଆଉ ଏ ଫଟୋ ସବୁ ଦେଖିଦିଏ ତାହେଲେ ତାହେଲେ ଏବେ କ'ଣ ହବ? ପାପା ତମେ? ଆରେ ମୁଁ ତତେ ହିଁ ତ ମନେ ମନେ ଖୋଜୁଥିଲି। ଆକ୍ଚୁଆଲି କଥା କ'ଣ କି ଅଫିସରେ ବହୁତ ସାରା କାମ ପେଣ୍ଡିଂ ହେଇକି ପଡ଼ିକି ରହିଛି ଆଉ ମୁଁ ଚାହେଁ ସେସବୁ କାମ ଆଜି ଭିତରେ କେମିତି ସରିଯାଉ। ତୁ ଗୋଟେ କାମ କଲୁ, ଚାଲୁ ମୋ ସାଙ୍ଗରେ, ମୋତେ ଟିକେ ହେଲ୍ପ କରୁ। ଚାଲନ୍ତୁ। ଓହୋ, ଭଲ ହେଲା ରୂପା ଶିବକୁ ଏଠୁ ନେଇକି ଚାଲିଗଲା, ନହେଲେ ଶିବ ଏବେ ଏ ଫଟୋ ସବୁ ଦେଖିଦେଇଥିଲେ ନା କେ ଜାଣିଛି କ'ଣ ହେଇଥାନ୍ତା। ସବୁକିଛି ଠିକ୍ ହେଇଯିବ, ନିଅ। ମୁଁ ନିଜ ହାତରେ ସୁପ୍ ତମ ପାଇଁ ବନେଇକି ଆଣିଛି, ପି ଦିଅ। ନାଇଁ, ମୁଁ ନ ପିଉ। ଦୁର୍ଗା, ତମେ ମୋ କଥା ରଖିବନି। ଶୁଣ, ମୁଁ ନା ତତେ କିଛି କହିବାକୁ ଚାହୁଁ। ଠିକ୍ ଅଛି, କ'ଣ କହିବାକୁ ଚାହୁଁଛ କୁହ। ମୁଁ ନା ଗୋଟେ ବହୁତ ବଡ଼ ଭୁଲ କାମ କରୁ, ସେଇଟା ତତେ କହିବାକୁ ଚାହୁଁ। ଦୁର୍ଗା, ତମେ କେବେ ବି ଆଜି ଯାଏଁ ଭୁଲ କରିନ କି କରିବନି, ଆଉ ଯଦି ବା କିଛି ଭୁଲ ହେଇଯାଇଛି ସେଇଟା ତମେ କରିନ, ତମ ଭିତରେ ଯେଉଁ ପାପ ଶକ୍ତି ଅଛି ସେ କରିଛି। ନାଇଁ, ଭୁଲ ମୁଁ କରୁ ମୁଁ କ'ଣ କରୁ ସେଇଟା ତତେ ଶୁଣିବାକୁ ହଉ। ତୁ ଜାଣୁ ମୁଁ ଘରୁ ବାହାରି ଚାଲି ଚାଲି ଯାଉଥିଲି, କିଛି ଲୋକମାନେ ଆସିକି ଘେରି ଯାଉ ଆଉ ତାପରେ ଟଣାଟଣି କରୁ। ମୁଁ ବୁଝିପାରୁଛି ସେ ସିଚୁଏସନ୍ରେ ତମକୁ କେମିତି ଲାଗିଥିବ, ଆଉ ମୁଁ ଜାଣିଛି ମୁଁ ଯଦି ତମ ପାଖରେ ଥାନ୍ତି ତମର କିଛି ବି ହେଇନଥାନ୍ତା। ସେସବୁ କଥା ଛାଡ଼, ଯାହା ହେଇଛି ସେସବୁ ଭୁଲି ଯା। ନାହିଁ, ଶୁଣୁ କ'ଣ ହେଲା। ତାପରେ ସେମାନେ ମତେ ଡଣାଟଣି କରୁ ଆଉ ତାପରେ କ'ଣ ହେଲା
ସେମାନଙ୍କ ଅବସ୍ଥା ମୁଁ କ'ଣ କଲି ତୁ ଜାଣିଛୁ? ମାରିଦେଲି। ମୋ କାମରେ ଯିଏ ବି ବାଧା ଦେବାକୁ ଚେଷ୍ଟା କରିବ ସିଏ ମରିବ। ମୁଁ ତୋ ଭଳିଆ ପାପ ଶକ୍ତିକୁ କେବେ ବି ଡରେନି, ହେଲେ ଗୋଟେ କଥା ମନେ ରଖିଥା, ଯଦି ତୁମ ଦୁର୍ଗାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରୁଛୁ ତାହେଲେ ତୁ ଯୋଉଠି ଥିବୁ ମୁଁ ତତେ ଖୋଜି ଖୋଜି ବାହାର କରିବି ଆଉ ଶେଷ କରିଦେବି। ଆଉ ଭୁଲରେ ବି ମୋତେ ଭୟ ଦେଖାଇବାକୁ ଚେଷ୍ଟା କରିବୁନି। ଗୋଟେ କଥା ମନେ ରଖ, ଏବେ ତୋ ସାମ୍ନାରେ ଯିଏ ଅଛି ସିଏ ହଉଛି ଦୁର୍ଗା। ଭୁଲ କହୁଛୁ ତୁ, ତୁ ଦୁର୍ଗା ନୁହେଁ। ଦୁର୍ଗା ମୋର କେବେ କ୍ଷତି କରିବାକୁ ଚାହିଁବେ ଏକଥା ସେ ଚିନ୍ତା ବି କରିପାରିବେନି। ତୁ ତାହେଲେ ମୋର ପରୀକ୍ଷା ନେବାକୁ ଚାହୁଁଛୁ ନା? ତାହେଲେ ଦେଖ, ଏଇ ସାଙ୍ଗେ ସାଙ୍ଗେ ମୁଁ ପ୍ରମାଣ କରିଦେଉଛି।